ମଣିଷର ଯେଉଁ ଟିକେ ନାଗୁରୁ ହେଲ୍ପ କରିଦେଇ ମନେ ମନେ ଭାବୁଛ ନା ତମେ ତାର ମନକୁ ଜିତିଗଲ, ତାର ସବୁ କିଛି କରିଦେଲ। ଗୋଟିଏ କୁକୁର ଥରେ ଗୋଟେ ସଉଦା ଦୋକାନକୁ ଯାଇ ପହଞ୍ଚିଲା। ତା ବେକରେ ଗୋଟିଏ ବ୍ୟାଗ୍ ଥିଲା, ବ୍ୟାଗ୍ ଭିତରେ ଗୋଟେ ଚିଠା ଆଉ କିଛି ପଇସା ଥିଲା। ସଉଦା ଦୋକାନଟି ଦେଖିଲା, ଚିଠାଟି ଦେଖିଲା, ତାର ସବୁ କିଛି ସଉଦା ଦେଲା ଆଉ ପଇସା କାଟି କୁକୁରକୁ ଫେରେଇଦେଲା। କୁକୁରଟି ବ୍ୟାଗ୍ ଧରିକି ଚାଲିବାକୁ ଲାଗିଲା। ଦୋକାନଟି ଚିନ୍ତା କଲା କି ଦେଖିବା କୁକୁର କେତେ ବୁଦ୍ଧିମାନ, କୁକୁରର ପଛ କରିବାକୁ ଲାଗିଲା। କୁକୁରଟି ଯାଇକି ଯେତେବେଳେ ଘର ପାଖରେ ପହଞ୍ଚିଗଲା, କବାଟ ବନ୍ଦ ଥିଲା, କୁକୁରଟି କଲିଂ ବେଲ୍ ମାଇଲା 3-4 ଥର। ସେଠୁ ଘର ଭିତରୁ ମାଲିକ ଆଇଲା, ହାତରେ ଗୋଟେ ବଡ଼ ବାଡ଼ି ଥିଲା। ସେ କୁକୁରକୁ 3-4 ପାହାରେ ଜୋର ଜୋର ପିଟିଲା। ସେଠୁ ଦୋକାନଟି ଦେଖି କହିଲେ କି ତମେ କ'ଣ ପାଇଁ କୁକୁରକୁ ପିଟୁଛ? ତମ କୁକୁର ତ ଏତେ ବୁଦ୍ଧିମାନ, ସେ ସବୁ କିଛି କାମ ତମର କରିଦେଉଛି, ସଉଦା ବି ଯାଇକି ନେଇ ଆସୁଛି, ତମେ କୁକୁରକୁ କ'ଣ ପାଇଁ ମାଇଲ? ସେଠୁ ମାଲିକଟି କହିଲା କି କୁକୁର ଗଲାବେଳେ ମୁଁ ତାକୁ କହିଥିଲି ଟେବୁଲ ଉପରେ ଚାବି ଅଛି, ତୁ ଚାବି ନେଇକି ଯିବୁ, ଆସିଲା ବେଳେ ଚାବି ଖୋଲିକି ଆସିବୁ, କିନ୍ତୁ ସିଏ କଲିଂ ବେଲ୍ ମାରିକି ମୋତେ ଏତେ ବଢ଼ିଆ ନିଦରୁ ମୋ ନିଦ ଭାଙ୍ଗିଦେଲା। ଚିନ୍ତା କର, ମଣିଷର ତମେ ଯେତେ କଲେ ବି କେବେ ହେଲେ ତା ମନକୁ ଜିତି ପାରିବନି। ତମେ ମଣିଷକୁ ଯେତେ ଦେବ ତାର ଆହୁରି ଅଧିକା ଦରକାର ହେବ।